ନମସ୍କାର କରିବି ସାରା ଓଡ଼ିଶାବାସୀଙ୍କୁ, ସମସ୍ତଙ୍କର ପ୍ରିୟ, ଯୁବପିଢ଼ି ମାନଙ୍କର ପ୍ରିୟ, ଯୁବକମାନଙ୍କର ପ୍ରିୟ ସନି ଲିଓନ୍ ଟୁ। ଆଜି ମୁଁ କିଛି କହିବା ପାଇଁ ଚାହୁଁଛି। ଗୋଟେ ନ୍ୟୁଜରେ ମୁଁ ଦେଖିଲି, ଗୋଟେ ଝିଅ କହିଛନ୍ତି ଅଶ୍ଳୀଳ ଟକିଂକୁ ନେଇକି, ଅଶ୍ଳୀଳତା ଡ୍ୟାନ୍ସକୁ ନେଇକି, ଯାତ୍ରାକୁ ନେଇକି, ମାନେ ଏମିତି ସବୁ କିଛି କହିଛନ୍ତି। ଦିଶା ପାଟନୀ ହଉ, ଆମର ଯାହା ବି ଏକ୍ସେଟ୍ରା, ବେସିକାଲି ମୋ ଉପରେ କହିଛନ୍ତି ସେ। ସେଇ ଭଦ୍ର ଝିଅଙ୍କୁ, ସେଇ ଭଦ୍ର ନାରୀକୁ ଆଜ୍ଞା କହିବାକୁ ଚାହିଁବି, ଆମେ ମାନେ କିଛି ଦିନ ପଛକୁ ପଳେଇବା ଯେ ଯେତେବେଳେ ଶୀତ ହେଇଥିଲା, ଶୀତ ଦିନେ ସେ ଝିଅ କଣ କହିଥିଲା, ଆପଣ ମାନେ ହୁଏତ ଭୁଲି ଯାଇଥିବେ କି ନାହିଁ ମୁଁ ଜାଣିନି। ଯୋଉମାନେ ଶୁଣିଥିବେ ସେଇମାନଙ୍କର ଦିମାଗରେ ଥିବ, ମୋ ଦିମାଗରେ ଯେମିତି ଅଛି। ସେଇ ଝିଅ, ଭଦ୍ର ଝିଅଟେ କହିଥିଲା ଆମର ଶୀତ ଦିନ ଆସିଲେ ପୁଅମାନଙ୍କୁ ହିଷ୍ଟ୍ରିଆ ରୋଗ ଧରେ ବୋଲିକି। ତାହେଲେ ଆଜ୍ଞା, ସେଇଟା କୋଉ ଟାଇପ ର ୱାର୍ଡ? ହିଷ୍ଟ୍ରିଆ କଣ ଅଶ୍ଳୀଳତା ୱାର୍ଡ ନଥିଲା? ଠିକ ଅଛି, ଆପଣ କହୁଛନ୍ତି ଆମେ ଖରାପ, ଆମେ ଭାଷା ୟୁଜ କରୁଛୁ, ଭାଷାରେ ଆମ କତିରେ ଟ୍ୟାଲେଣ୍ଟ ନାହିଁ, ଆମେ ଭାଷା ୟୁଜ କରୁଛୁ। ଆଜ୍ଞା, ତାହେଲେ ଯଦି ଆପଣଙ୍କ କତିରେ ଟ୍ୟାଲେଣ୍ଟ ଥିଲା, ତାହେଲେ ହିଷ୍ଟ୍ରିଆ ୱାର୍ଡ ଟା କୋଉଠୁ ଆସିଲା କହିପାରିବେ? ତମେ ମାନେ କଲେ ଲୀଳା, ଆମେ କଲେ କିଳା। ନାଇଁ, ମୋ ବାଳ କଥା କହୁଛି। ବେଧ ଦାରିଆଣୀ ଘୋଡା ଗେଇ ବହୁତ କଥା କହୁଛି। ଧୈର୍ଯ୍ୟ ଉଡେଇ ଦେବି ପୁରା ଏକଦମ। ଯେତିକି ଲେବୁଲରେ ରହିବା କଥା ସେତିକି ଲେବୁଲରେ ତୁ ଗୋଟେ ଝିଅ, ଝିଅ ହିସାବରେ ରହ। ତୁ ସେଇ ଝିଅଟି କିଛି ଦିନ ପୂର୍ବରୁ କହୁଥିଲୁ ଶୀତ ଦିନ ଆସିଲେ ପୁଅ ମାନଙ୍କୁ ହିଷ୍ଟ୍ରିଆ ହୁଏ ବୋଲିକି। ସେଇଟା ଅଶ୍ଳୀଳତା ନଥିଲା? ଆମେ ମାନେ ଯାହା କହିଦଉଛୁ, ଆମର ଟ୍ୟାଲେଣ୍ଟ ନାହିଁ, ଆମେ ଅଶ୍ଳୀଳତା କହିଦଉଛୁ। ଆଉ ତୁ ଯାହା କହୁଛୁ, ତୁ ତ ପୁରା ଗୁଆ ଘିଅଟା ନା। ଶଳା ଟୋକା ମାନଙ୍କ ସହିତ ଦୁନିଆ ଲଫଡା କରୁଥିବୁ, ତୁ ଏଠି ଚୋଦେଇ ହେଇ କଥା କହୁଛୁ, ଶୁଣଉଛୁ। ତୁ ଭଦ୍ରବାଣୀ ଶୁଣଉଛୁ ମତେ, ତତେ ଲାଜ ଲାଗୁନି ଟିକେ? କେତେ ନମ୍ବର ବେଲଜିଆ ଛତର ଖାଇଟା ବି ତୁ? ଡାଇରେକ୍ଟ କହ ମତେ ହେଲା, ତାପରେ ଚିହ୍ନିବୁ। ଏତିକି ହିମ୍ମତ ଅଛି, ନିଶା ମହାରଣାକୁ ସାମ୍ନା କର ଡାଇରେକ୍ଟ କହିକି, ଇନଡାଇରେକ୍ଟଲି କହିକି ଖସି ଯାଆନି। ତତେ ତ ଜୀବନରେ ଏମିତି ସବୁ ମାନେ ଇଏ କରି ଆସେ। ତୁ ନିଜେ ଘର ଭିତରେ ଖେଳ କରିଦେଇକି ବାହାରେ ଧୁଆ ଦେଇ ଆସି ଆସି ପଡୁଥିବୁ, ତୁ ପୁଣି ଭଦ୍ରଚୋଦା ବାଣୀ ଦଉଛୁ, ସମସ୍ତଙ୍କ ସାମ୍ନାରେ ଭଦ୍ରଚୋଦା ବାଣୀ ଦଉଛୁ। ତୁ ଏତେ କହିଲା ବୋଲା ହେଇଛୁ, ଏତେ ଘିଆଳିଆ ଚୁଦିକା ତୁ କହିଦବୁ ଏ ନିଶା ମହାରଣାକୁ? ନିଶା ମହାରଣା ତ ଛାଡିଦବ? ଶଳା ହାରମଜାଦି ଟୋକି, ଚୁପଚାପ ଘରେ ରହ, ବୁଝିଲୁ? ଖାଇ ପିଇକି ସୁନା ଝିଅ ଭଳିଆ। ଆଉ ତୁ ବେଶୀ କଥାରେ ମୁଣ୍ଡ ଖେଳାନି। ମୁଣ୍ଡ ଖେଳେଇବୁ ତ ଧୈର୍ଯ୍ୟ ଉଡେଇ ଦେବି ଏକଦମ ପୁରା। Mind it, okay? ତୋର କି ଟ୍ୟାଲେଣ୍ଟ ଅଛି ବେ? କି ଟ୍ୟାଲେଣ୍ଟ ଅଛି ବେ ତୋର? ତୁ ବା କିଛି ଦିନ ପୂର୍ବରୁ ତୁ କହୁଥିଲୁ ଟୋକା ମାନଙ୍କୁ ହିଷ୍ଟ୍ରିର ରୋଗ ହୁଏ ବୋଲିକି ଶୀତ ଦିନ ଆସିଲେ। ତୋ ଘର ଲୋକ, ତୋ ବୋପା ମା ତତେ ଏଇଆ ସଂସ୍କାର ଶିଖିଛନ୍ତି? ଆମ ମାନଙ୍କର ତ ଯଦି ସଂସ୍କାର ଆମେ ଶିଖିନୁ, ତମେ ମାନେ କହୁଛ ଆମେ ସଂସ୍କାର ଶିଖିନୁ, କିଛି କରୁନୁ। ତୁ ବା ଗୋଟେ ଝିଅ ହେଇକି କହୁଥିଲୁ କିଛି ଦିନ ପୂର୍ବରୁ, ତମର ଦୁନିଆ କେସ୍ ବାସ୍ ଲାଗିଥିଲା, ହିଷ୍ଟ୍ରିଆ ପୁଅ ମାନଙ୍କୁ ଆସିଲେ ହିଷ୍ଟ୍ରିଆ ରୋଗ ହୁଏ ବୋଲିକି। ଲାଜ ଲାଗୁନି ଟିକେ? ଏତେ ବେଲଜ୍ଜିଆ କଥା କରୁଛୁ, ଛି, ଥୁ ଥୁ। ତୁ ସେଇ ଝିଅଟି, ତ ମୁହଁକୁ ଏତିକି ସରମ ଅଛି? ଆମେ ନାଚି ପାରୁନୁ, ଆମେ ଅଙ୍ଗ ପ୍ରଦର୍ଶନ କରୁଛୁ। ତ ସେତିକି ହିମ୍ମତ ଅଛି ଷ୍ଟେଜ ଉପରେ ଗଲୁ ଠିଆ ହେଇକି ଆସିବୁ? ଯଦି ସେତିକି ହିମ୍ମତ ଅଛି ଷ୍ଟେଜ ଉପରେ ଠିଆ ହେଇକି ଆସିବୁ ଯା, ତାହେଲେ ମୁଁ ଜାଣିବି ତୋ ତୋ ଡ୍ୟାସରେ କେତେ ପାଣି ଅଛି ବୋଲିକି। ଆଉ ତୁ ଏତେ ବଡ ବଡ କଥା କଣ କହୁଛୁ ଘରେ ବସିକି? ଆମେ ବାଞ୍ଜରା ଫାଞ୍ଜରା ଇଏ ସିଏ ଯୋଉ ୱାର୍ଡ ଟା କହୁଛୁ, ତତେ ଲାଜ ଲାଗୁନି ଟିକେ? ତୁ ଏତେ ବଡ ବେଲଜ୍ଜିଆ ଝିଅଟେ, ଛି। ଆଉ ତୁ ଯୋଉ ଷ୍ଟାଇଲ ମାରି କଥା କହୁନୁ, ତୋର ତ ବଡି ନାହିଁ, ତୁ ତ ହାତୀ ଭଳିଆ ହେଇଛୁ। ଆଉ ତୁ ପିନ୍ଧିଲେ ଡ୍ରେସ ତତେ କୋଉ ଶୋଭା ପାଇବ କି? ବିଲକୁଲ ହିଁ ଶୋଭା ପାଇବନି ତତେ, କାହିଁକି ନା ତୁ ସେଇ ଟାଇପର ହାତୀ ଭଳିଆ ହେଇଛୁ। ଆଉ ବେସିକାଲି ନିଶା ମହାରଣାକୁ ତୁ ପର୍ଟିକୁଲାର ଜେଲେସ୍ କରୁଛୁ ତୁ, ସେଇଟା ମୁଁ ଜାଣିଛି, ସାରା ଦୁନିଆ ଦେଖୁଛନ୍ତି, ସବୁ କରୁଛନ୍ତି। ଆଉ ତୁ ଏତେ ଭଦ୍ରବାଣୀ ଦେନି, ଭଦ୍ର ଚୋଦି ହବାକୁ ଦେଖେଇ ମାନେ ହବା ପାଇଁ ଚେଷ୍ଟା କରନି।